ଟିକେ ପାଣିରେ ବୁଡ଼ି ବୁମ୍ ଧରି ରିପୋର୍ଟିଂ କଲେ ସାମ୍ବାଦିକା। ଜାଣିଶୁଣି ପାଣିରେ ପଶୁଛନ୍ତି, କହିଲେ କହିବେ ଲୋକେ ଚାହୁଁଛନ୍ତି। ମରଣ ବିଷୟରେ କହିବା ବେଳେ କ'ଣ ମରିବା ନିହାତି ଦରକାର। ଭିଡ଼ିଓ ହେଲା ଭାଇରାଲ, ମଜା ଉଡ଼ାଇଲେ ଲୋକେ। ଜାଣିଶୁଣି ଭୁଲ କରିବେ, ଦୁର୍ଘଟଣା ଘଟିଗଲେ ସଂସ୍ଥା ଉପରେ ଦୋଷ ଝାଡ଼ିବେ। ମୃତ୍ୟୁ ବିଷୟରେ ବୁଝାଇବା ବେଳେ କ'ଣ ନିଜେ ମରିବା ନିହାତି ଦରକାର। ସେମିତି ବର୍ଷାକୁ ନେଇ ସମ୍ବାଦ ପରିବେଷଣ କରିବା ବେଳେ କ'ଣ ବର୍ଷା ପାଣିରେ ବୁଡ଼ିବା ନିହାତି ଦରକାର। ଜାଣିଶୁଣି ଏମାନେ ପାଣିରେ ପଶୁଛନ୍ତି, କହିଲେ କହିବେ କ'ଣ ନା ଲୋକେ ଚାହୁଁଛନ୍ତି। ଲୋକମାନେ ଯଦି ପ୍ରକୃତରେ ଚାହୁଁଛନ୍ତି ତାହେଲେ ସୋସିଆଲ ମିଡ଼ିଆରେ ଟ୍ରୋଲ କିଏ କରୁଛି। ଏବେ ସେମିତି ଏକ ଘଟଣା ସାମ୍ନାକୁ ଆସିଛି। ବେକେ ପାଣିରେ ପଶି ରିପୋର୍ଟିଂ କରିଛନ୍ତି ଜଣେ ମହିଳା ସାମ୍ବାଦିକା, ତାହା ପୁଣି NDRF ଟିମ୍କୁ ପ୍ରଦାନ କରାଯାଇଥିବା ଉପକରଣକୁ ବ୍ୟବହାର କରି। ଜଣେ ମହିଳା ସାମ୍ବାଦିକା ବନ୍ୟା ପାଣିରେ ପଶି NDRF ଉପକରଣ ବ୍ୟବହାର କରି ରିପୋର୍ଟିଂ କରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସାମ୍ବାଦିକା ଜଣକ କିଭଳି ଭାବେ NDRF ଟିମ୍କୁ ପ୍ରଦାନ କରାଯାଇଥିବା ଉପକରଣ ବ୍ୟବହାର କରି ରିପୋର୍ଟିଂ କଲେ ତାକୁ ନେଇ ଏବେ ପ୍ରଶ୍ନ ଉଠିବା ସହ ଅନେକ ୟୁଜର୍ସ ଟ୍ରୋଲ କରିଛନ୍ତି। ଏହି ଭିଡ଼ିଓକୁ ଟ୍ୱିଟରରେ ରତନ ଧିଲ ନାମକ ଜଣେ ୟୁଜର ସେୟାର କରିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି ଜଣେ ମହିଳା ସାମ୍ବାଦିକା ସେଫ୍ଟି ଟ୍ୟୁବ୍ ପିନ୍ଧି ବନ୍ୟା ପାଣିରେ ପଶି ରିପୋର୍ଟିଂ କରୁଥିବା ବେଳେ ତାଙ୍କ ଚାରିପାଖେ ଖାଲି ପାଣି ହିଁ ପାଣି ରହିଛି। ତେବେ ଏହି ସମୟରେ କିଛି NDRF କର୍ମଚାରୀ ଏକ ଉଦ୍ଧାରକାରୀ ଡଙ୍ଗାରେ ସାମ୍ବାଦିକାଙ୍କ ନିକଟରେ ଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ ଜଣେ କେହି ସାମ୍ବାଦିକାଙ୍କ ରିପୋର୍ଟିଂ ବେଳର ଦୃଶ୍ୟକୁ ଭିଡ଼ିଓ କରୁଥିବା ଜଣାପଡ଼ୁଛି। ସେହିଭଳି ଆଉ ଜଣେ NDRF କର୍ମଚାରୀ ସାମ୍ବାଦିକାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ ରହିଛନ୍ତି। ତେବେ ଏହି ଘଟଣାଟି ରାଜଧାନୀ ଦିଲ୍ଲୀର ବୋଲି ଜଣାପଡ଼ିଛି। ଏବେ ବି ଜଳ ଯନ୍ତ୍ରଣାରେ ଛଟପଟ ହେଉଛି ଦିଲ୍ଲୀ, ଏବେ ବି ଜଳମଗ୍ନ ହୋଇ ରହିଛି ପ୍ରମୁଖ ରାସ୍ତା। ତେବେ ଏହି ମହିଳା ସାମ୍ବାଦିକା ଜଣଙ୍କର ପାଣିରେ ବୁଡ଼ିବାର ଦୃଶ୍ୟ ବେଶ ଭାଇରାଲ ହେଉଛି, ଆଉ ଲୋକମାନେ ତାକୁ ନେଇ ଚର୍ଚ୍ଚା ଆଲୋଚନା କରୁଛନ୍ତି। ତେବେ ଆମେ ମଧ୍ୟ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛୁ, ନିଜ ଜୀବନକୁ ବାଜି ଲଗାଇ କୌଣସି ସମୟରେ ସମ୍ବାଦ ପରିବେଷଣ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ। ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ BPT ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।